ଖ୍ରୀଷ୍ଟମାସରେ ଅଘଟଣ, ବଲିଉଡ୍‌ର ଭାଇଜାନକୁ କାମୁଡ଼ି ଦେଲା ସାପ। ଭେଟରାନ୍ ଅଭିନେତା ସଲମନ ଖାନଙ୍କୁ ହଠାତ୍ ଗୋଟିଏ ସାପ କାମୁଡ଼ି ଦେଇଛି। ସେ ପାନଭେଲ ସ୍ଥିତ ଫାର୍ମ ହାଉସରେ ଥିବାବେଳେ ଶନିବାର ରାତି 3ଟାରେ ଘଟିଛି ଏଭଳି ଘଟଣା। ତାଙ୍କ ହାତକୁ ଗୋଟିଏ ସାପ କାମୁଡ଼ି ଦେବାରୁ ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲେ। ଏହି କାରଣରୁ ରାତି 3ଟାରେ ହିଁ ସଲମନଙ୍କୁ ନାଭି ମୁମ୍ବାଇର କାମୋଥି ଅଞ୍ଚଳରେ ଥିବା ଏମ୍ଜିଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସଲମନଙ୍କୁ ଗୋଟିଏ ବିଷାକ୍ତହୀନ ସାପ କାମୁଡ଼ିଥିବା ଜଣାପଡ଼ିଥିଲା। ତଥାପି ସଂକ୍ରମଣ ଦୃଷ୍ଟିରୁ ତାଙ୍କୁ ଆଣ୍ଟିଭେନମ୍ ମେଡିସିନ୍ ଦିଆଯାଇଛି। ମେଡିସିନ୍ ଦିଆଯିବା ପରେ ଡାକ୍ତର ତାଙ୍କୁ ନିରୀକ୍ଷଣରେ ରଖିଥିଲେ। ଏହାପରେ ସେ ଧୀରେ ଧୀରେ ସୁସ୍ଥ ହେବା ଆରମ୍ଭ କରିଥିଲେ। ତେବେ ରାତି 3ଟାରେ ସଲମନ ହସ୍ପିଟାଲ ଯାଇଥିବା ବେଳେ ସକାଳ 9ଟାରେ ସେଠାରୁ ଡିସ୍ଚାର୍ଜ ହୋଇଛନ୍ତି। ଏବେ ସେ ତାଙ୍କ ପାନଭେଲ ଫାର୍ମ ହାଉସରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ଥିବା ସୂଚନା ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆସନ୍ତାକାଲି ଦବଙ୍ଗ ଖାନଙ୍କ ଜନ୍ମଦିନ। ସେ 56 ବର୍ଷରେ ପାଦ ଦେବାକୁ ଯାଉଛନ୍ତି। ଏହା ପୂର୍ବରୁ ହିଁ ତାଙ୍କ ସହ ଏପରି ଘଟଣା ଘଟିଛି। ତେବେ ସଲମନ ଖାନ ଏବେ ସମ୍ପୂର୍ଣ୍ଣ ବିପଦମୁକ୍ତ ଅଛନ୍ତି ଓ ସେ ଶୀଘ୍ର ସୁସ୍ଥ ହେଉଛନ୍ତି। ସଲମନଙ୍କୁ ସାପ କାମୁଡ଼ିଥିବାର ଖବର ମିଳିବା ପରେ ତାଙ୍କ ଫ୍ୟାନମାନେ ମଧ୍ୟ ବ୍ୟସ୍ତ ହୋଇପଡ଼ିଥିଲେ। ହେଲେ ସେ ସୁସ୍ଥ ଥିବା ଖବର ମିଳିବା ପରେ ସମସ୍ତେ ଆଶ୍ୱସ୍ତ ଅଛନ୍ତି। ଶନିବାର ଖ୍ରୀଷ୍ଟମାସ ପାଳନ କରିବା ପାଇଁ ସଲମନ ତାଙ୍କ ପରିବାର ଓ ବନ୍ଧୁମାନଙ୍କ ସହ ଫାର୍ମ ହାଉସକୁ ଯାଇଥିଲେ। ଏହି ସମୟରେ ଏପରି ଏକ ଅଘଟଣ ଘଟିଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।